ମୋ ଚରିତ୍ରକୁ ସନ୍ଦେହ କରୁଛ? ଆରେ ମୁଁ ସତ କଥା କହୁଛି, ସେ ଫଟୋ ଭିଡିଓ ସବୁ ଷ୍ଟେଜ୍ ର ଥିଲା। ଆରେ ମୁଁ କହୁଛି ଷ୍ଟେଜ୍ ର ଥିଲା। ଆଉ କଣ ଅଛି ସବୁ ଡିଲିଟ୍ କରିସାରିଲାଣି ନା? ଠିକ ଅଛି, ତମ କଥା ଯଦି ସତ ତାହେଲେ ସେ ଫଟୋ ଭିଡିଓ ତମେ ଡିଲିଟ୍ କଲେ କାହିଁକି? ତମେ ମତେ ସନ୍ଦେହ କରୁଥିଲ କାହିଁକି? ମୁଁ ତମକୁ କେବେ ବିଶ୍ୱାସ କରିପାରିବିନି। ମୁଁ ତମ ଗୋଡ ଧରୁଛି, ମୋ କଥା ଟିକେ ବିଶ୍ୱାସ କର। ମିଛ କହିବାକୁ ଚେଷ୍ଟା କରନି କହୁଛି। ଆରେ ମୁଁ ସତ କହୁଛି। ତମ କଥାକୁ କେବେ ସତ ବୋଲି ମାନି ପାରିବିନି। ଅମାନ ମୁଁ ବି କହୁଛି ସେ ସବୁ ସତ ସତ ସତ।